ସାଙ୍ଗମାନେ, ଟଙ୍କାକୁ ବାଣ୍ଟିଲେ କମିଯାଏ, କିନ୍ତୁ ଜ୍ଞାନକୁ ବାଣ୍ଟିଲେ ବଢ଼ିଥାଏ। ଟଙ୍କା ଓ ଧନ ସମ୍ପତ୍ତି ଚୋରି ହୋଇଯାଏ, କିନ୍ତୁ ଜ୍ଞାନ କେବେ ବି ଚୋରି ହୋଇନଥାଏ। ଯେଉଁ ଜ୍ଞାନ ଭଗବାନଙ୍କ ଦ୍ୱାରା ଦିଆଯାଇଛି, ତାକୁ କେହି ନେଇପାରିବେ ନାହିଁ। ସାଙ୍ଗମାନେ, ଜ୍ଞାନ ବିନିମୟରେ ବହୁତ ଟଙ୍କା ରୋଜଗାର କରିହେବ, କାରଣ ଏହା ଏକ ଅସରନ୍ତି ଭଣ୍ଡାର ହୋଇଥାଏ। ସାଙ୍ଗମାନେ, ଯେତେବେଳେ ନଖ ବଢ଼ିଯାଏ, ସେତେବେଳେ ଆମେ ନଖକୁ କାଟିଥାଉ, କିନ୍ତୁ ଆଙ୍ଗୁଳିକୁ ନୁହଁ। ଠିକ୍ ସେହିପରି ମନରେ କାହା ପ୍ରତି ରାଗ ବଢ଼ିଯାଏ, ତେବେ ମନରେ ଅହଙ୍କାରକୁ କାଟିଦିଅ, ସମ୍ପର୍କକୁ ନୁହଁ। ସାଙ୍ଗମାନେ, ଆପଣ ଯେତେ ଅଧିକ ଆତ୍ମସମର୍ପଣ କରିବେ ନା, ସେତେ ଅଧିକ ଅହଙ୍କାର ନାଶ ହେବ ଏବଂ ଆପଣ ଭଗବାନଙ୍କର ସେତେ ଅଧିକ ନିକଟତର ହୋଇଯିବେ। ଖୁସି ବାହାରେ ଖୋଜିଲେ ମିଳିବନି ସାଙ୍ଗମାନେ, ନିଜ ଖୁସିକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରନ୍ତୁ, କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଲୁହ ଛଡ଼ା ଆଉ କିଛି ବି ମିଳିନଥାଏ। ସାଙ୍ଗମାନେ, ଗୋଟେ ନିରାଟ ସତ୍ୟ କଥା କହିବି, ବଡ଼ ଅଜବ ଏ ଦୁନିଆ, ଏ ସମାଜର। ଏଠି ଝିଅକୁ ସମସ୍ତେ କୁହନ୍ତି କି ଘରର ଇଜ୍ଜତ ଖରାପ କରିବୁ ନାହିଁ, କିନ୍ତୁ ଗୋଟେ ପୁଅକୁ କେବେ ବି କୁହାଯାଏ ନାହିଁ କାହା ଘରର ଇଜ୍ଜତ ସହ ଖେଳିବୁ ନାହିଁ।